ଭାରତରେ ହେବ ଚାରିଟା ପାକିସ୍ତାନ। 30% ମୁସଲମାନ ମିଶିଲେ ପାକିସ୍ତାନ ତିଆରି ହେବ ଭାରତରେ। ଟିଏମସି ନେତାଙ୍କ ଦେଶ ବିଭାଜନକାରୀ ମନ୍ତବ୍ୟ। ଭୋଟ ପାଇଁ ଲୋକଙ୍କୁ ଉସ୍କାଉଛି ଟିଏମସି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଜଣେ ଟିଏମସି ନେତା ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ପଡିଛନ୍ତି। ବୀରଭୂମରେ ଥିବା ନନୁର ବାସା ପାରାଠାରେ ତାଙ୍କର ସମର୍ଥକଙ୍କୁ ସମ୍ବୋଧିତ କରିବା ବେଳେ ଦେଶରେ ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କରିବା ପରି ମନ୍ତବ୍ୟ ଦେଇଛନ୍ତି ଟିଏମସି ନେତା ଶେଖ ଆଲମ। ଶେଖ ଆଲମଙ୍କର ଏହି ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଭାରତର 30% ମୁସଲମାନ ଏକାଠି ହେଲେ ଚାରୋଟି ପାକିସ୍ତାନ ହେବ ବୋଲି କହୁଛନ୍ତି। ଏହା ସହ ଭିଡିଓରେ ଶେଖ ଆଲମ ଆହୁରି ମଧ୍ୟ କହୁଛନ୍ତି, ଆମେ ଅଳ୍ପ ସଂଖ୍ୟକ 30% ଅଛୁ, ବାକି 70% ଅଛନ୍ତି। ସେମାନେ ଭାବୁଛନ୍ତି 70%ଙ୍କ ସମର୍ଥନରେ ବେଙ୍ଗଲରେ ସରକାର କରିବେ। ଯଦି 30% ସଂଖ୍ୟାଲଘୁ ଏକ ହୋଇଯିବେ ତେବେ ଚାରୋଟି ପାକିସ୍ତାନ ତିଆରି ହୋଇଯିବ। ଭାରତର 70% ଯିବେ କେଉଁଆଡ଼େ? ଶେଖ ଆଲମଙ୍କ ଏହି ମନ୍ତବ୍ୟ ପରେ ପୁଣି ଥରେ ଟିଏମସିର ବିବାଦୀୟ ଓ ଦେଶ ବିଭାଜନକାରୀ ଚେହେରା ସାମ୍ନାକୁ ଆସିଛି। ଆଗରୁ ଟିଏମସିର ଅନ୍ୟ ନେତାମାନେ ମଧ୍ୟ ଏପରି ଅନେକ ବିବାଦୀୟ ମନ୍ତବ୍ୟ ଦେଇ କେବଳ ନିଜ ପ୍ରଦେଶର ନୁହେଁ ଭାରତର ମୁସଲମାନ ସମ୍ପ୍ରଦାୟକୁ ବଦନାମ କରିବାକୁ ଚେଷ୍ଟା କରିଆସିଛନ୍ତି। ଟିଏମସି ଓ ମମତା ଦିଦିଙ୍କ ଭ୍ରଷ୍ଟାଚାରୀ ଓ ଅତ୍ୟାଚାରୀ ଶାସନର ଅନ୍ତ ହେବାକୁ ଆସିବାର ସମୟ ଆସିଯାଇଛି ବୋଲି ଜାଣିପାରିବା ପରେ ଟିଏମସିରେ ଥିବା ଓ ଦିଦିଙ୍କ ଖାସ ବୋଲାଉଥିବା ଶେଖ ଆଲମଙ୍କ ପରି ଲୋକମାନେ ଏକ ପ୍ରକାର ଭୟଭୀତ ହୋଇଗଲେଣି। ତେଣୁ ନିର୍ବାଚନ ଜିତିବା ପାଇଁ ନିଜ ସମ୍ପ୍ରଦାୟର ଲୋକଙ୍କୁ ଉସ୍କାଇବା ପାଇଁ ଏପରି ମନ୍ତବ୍ୟ ଦେଉଛନ୍ତି। ତେବେ ଶେଖ ଆଲମଙ୍କ ଏପରି ମନ୍ତବ୍ୟ ଅଗ୍ରହଣୀୟ, ଅଗଣତାନ୍ତ୍ରିକ ଓ ନିନ୍ଦନୀୟ ବୋଲି ବିଜେପି ତରଫରୁ ପ୍ରତିକ୍ରିୟା ଆରମ୍ଭ ହୋଇଛି। ଟିଏମସିର ନେତାମାନଙ୍କର ବିଭିନ୍ନ ସମୟରେ ଏପରି ବିବାଦୀୟ ମନ୍ତବ୍ୟ ସେମାନଙ୍କର ରାଜନୈତିକ ମନ୍ଦ ଉଦ୍ଦେଶ୍ୟକୁ ଦର୍ଶାଉଛି। ଏହା ସହିତ ଦେଶ ଭିତରେ ରହି ଦେଶକୁ ଚାରୋଟି ପାକିସ୍ତାନରେ ବଦଳାଇବାର ଦିବା ସ୍ୱପ୍ନ ଦେଖୁଥିବା ଏପରି ନେତା ଦେଶର ଭବିଷ୍ୟତ ପାଇଁ ବହୁତ ବଡ଼ ବିପଦ ବୋଲି ଚର୍ଚ୍ଚା ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।